Hi everyone, welcome back to my YouTube channel ବିଦ୍ୟା ଦର୍ଶନ। ତ ଆମେ ଏଇ କ୍ଲାସ୍ରେ କିଛି ପେଡ଼ାଗୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା, ହେଲା, ଯେଉଁଟାକି ତୁମର ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଆସେସମେଣ୍ଟ ଇଭାଲୁଏସନ୍ରେ ବି ଏଠି କିଛି କ୍ୱେଶ୍ଚିନ୍ ଅଛି, ହେଲା, ଯେଉଁଟାକି ମାନେ ବହୁତ ହି ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ତ ଚାଲ, ଆମେ କରିନେବା କ୍ଲାସ୍ଟାକୁ ଜଲ୍ଦି ଜଲ୍ଦି, ହେଲା। ଆଉ ବାକି ଲାଇକ୍, କମେଣ୍ଟ, ସେୟାର ଯାହା କରିବା କଥା କରିଦେବ, ଟିଙ୍ଗ ଟିଙ୍ଗ ବି ବଜେଇଦେବ, ମାନେ ଘଣ୍ଟି ବଜେଇଦେବ, ହେଲା। ତାପରେ ଦେଖ, ଆମେ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଷ୍ଟାର୍ଟ କରିନେବା। ଯେତେ ପାରିବା ସେତେ କ୍ୱେଶ୍ଚିନ୍ କରିବା, ନାଇଁ କଥା ହେବା ପାଇଁ ଟାଇମ୍ ବହୁତ ଆସିବ। ଚାଲ। ଉଭୟ ଲିଙ୍ଗର ସମବୟସ୍କମାନଙ୍କ ସହିତ ନୂତନ ଓ ପରିପକ୍ୱ ସମ୍ପର୍କ ସ୍ଥାପନ କରିବା କେଉଁ ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ? କେଉଁ ଅବସ୍ଥାର ନା ପ୍ରାକ୍ କୈଶୋର ଅବସ୍ଥା, ହେଲା। ଚାଲ, କେଉଁ ପର୍ଯ୍ୟାୟରେ କିଶୋର କିଶୋରୀମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତା ବୃଦ୍ଧି ପାଏ? କେଉଁ ବୟସରେ? ସେଟା ହେଲା ବିମୂର୍ତ୍ତ ସଂକାର୍ଯ୍ୟ। ନିମ୍ନଲିଖିତ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାର ତତ୍ତ୍ୱ ଉପରେ ଆଧାରିତ ନୁହେଁ? ମାନେ ଶିକ୍ଷକଙ୍କୁ ସମର୍ଥ କରିକି କିଛି ଗୋଟେ ଅପସନ୍ ଥିବ। ଦେଖ, ସେ ଅପସନ୍ କ'ଣ ଅଛି ନା ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା ଅଛି, ଦେଖ, ଶିକ୍ଷକ ଶିଖାଇବା ଫଳରେ ପିଲାମାନେ ଶିଖିବାକୁ ସମର୍ଥ ହୁଅନ୍ତି, ହଁ କି ନା? ତ ଶିକ୍ଷାର୍ଥୀ ନିଜେ ଶିଖିବ, ହେଲା। ମାନକୀକୃତ ପରୀକ୍ଷଣ କିଏ ପ୍ରସ୍ତୁତ କରନ୍ତି? ମାନକୀକୃତ ପରୀକ୍ଷଣଟା ଆମକୁ ବିଶେଷଜ୍ଞ ପ୍ରସ୍ତୁତ କରନ୍ତି, କିନ୍ତୁ ଟିଚର ମେଡ୍ ଟେଷ୍ଟଟା ଟିଚର କରନ୍ତି। କେଉଁ ସାଧନ ବ୍ୟବହାର କରାଯାଇ ମୁଖ୍ୟତଃ ବିଷୟଗତ ଦକ୍ଷତା ନିର୍ଣ୍ଣୟ କରାଯାଇଥାଏ? କାହାକୁ ନା ଏଠି ଆମର ଆନ୍ସର୍ ହେଇଯିବ ପ୍ରଶ୍ନଗୁଚ୍ଛ, ହେଲା। ପ୍ରଶ୍ନଗୁଚ୍ଛ ବ୍ୟବହାର କରାଯାଇ ବିଷୟଗତ ଦକ୍ଷତା ନିର୍ଣ୍ଣୟ କରାଯାଇଥାଏ। ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀଙ୍କର ସମସ୍ୟାମୂଳକ ଆଚରଣର କାରଣ ନିରୂପଣ କରି ସମସ୍ୟା ସମାଧାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତି ବ୍ୟବହାର କରାଯାଏ? କେଉଁ ପଦ୍ଧତି ବ୍ୟବହାର କରାଯାଏ ନା ବ୍ୟକ୍ତି ଅଧ୍ୟୟନ ପଦ୍ଧତି ବ୍ୟବହାର କରାଯାଏ। ତାପରେ ଦେଖ, ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାଚନିକ କର୍ମକୁଶଳତା ପାଇଁ ଆବଶ୍ୟକ ପଡ଼ୁଥିବା ପ୍ରକ୍ରିୟା ନୁହେଁ? କେଉଁଟା ନୁହେଁ? କେଉଁଟା ହେଇଯିବ ନା ହସ୍ତଚକ୍ଷୁ ସମନ୍ୱୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତିପ୍ରେରଣାର ଉପାୟ ଅଟେ? ପ୍ରତିପ୍ରେରଣାର ଉପାୟ କେଉଁଟା ୟା ଭିତରୁ? ତ ସବୁଗୁଡ଼ାକ ହେଇଯିବ, ହେଲା, ଉପରୋକ୍ତ ସମସ୍ତ। ସୃଜନଶୀଳ ବ୍ୟକ୍ତିଠାରେ ନିମ୍ନଲିଖିତ କେଉଁ ବିଶେଷ ଗୁଣଟି ଥାଏ? କେଉଁ ବିଶେଷ ଗୁଣଟି ଥାଏ ନା ତା ପାଖରେ ଅଧିକ ସ୍ମରଣ ଶକ୍ତି ବି ଥିବ, ନମନୀୟତା ଥିବ, ବାକ୍ପଟୁତା ମଧ୍ୟ ଥିବ, ଉପରୋକ୍ତ ସମସ୍ତ। ଶୈଶବାବସ୍ଥାରେ ଶିଶୁଠାରେ ଘଟିଥିବା ଆବେଗ ଗୁଡ଼ିକ ମଧ୍ୟରୁ ନିମ୍ନୋକ୍ତ କେଉଁଟି ମୂଳ ଆବେଗ ନୁହେଁ? କେଉଁଟା ତାର ଗୋଟେ ମୂଳ ଆବେଗ ନୁହେଁ? ସେଟା ହେଲା ଈର୍ଷା, ହେଲା। ଈର୍ଷା କ'ଣ ସେ ଫାଷ୍ଟ ଫାଷ୍ଟ ଜାଣିପାରିବ ନା? ଅନଗ୍ରସର, କେଉଁଟି ଅନଗ୍ରସର ଶିକ୍ଷାର୍ଥୀଙ୍କର ଲକ୍ଷଣ ଅଟେ? କେଉଁଟା ଗୋଟେ ଲକ୍ଷଣ ହେଇଯିବ ନା ଏଠି ହେଇଯିବ ଉପରୋକ୍ତ ସମସ୍ତ। ସେମାନଙ୍କ ପାଖରେ ଜ୍ଞାନ ଦକ୍ଷତା ବି ସୀମିତ ଥିବ, ଦୁର୍ବଳ ବି ଥିବେ ସ୍ମୃତି ଶକ୍ତିରେ, ଆଉ ଏକାଗ୍ରତା ବି ସେମାନେ କରିପାରୁନଥିବେ। ତେଣୁକରି ଉପରୋକ୍ତ ସମସ୍ତ, ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଶ୍ରେଣୀଗୃହରେ ପ୍ରୟୋଗ ସମ୍ପର୍କିତ ନୁହେଁ? କେଉଁଟା ଗୋଟେ ପ୍ରୟୋଗ ସମ୍ପର୍କିତ ନୁହେଁ? ତ ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ଶିକ୍ଷଣ ସମୟରେ ବୋଧ ଉପରେ ଗୁରୁତ୍ୱ ପ୍ରଦାନ, ହେଲା। ଶ୍ରେଣୀରେ ଶିକ୍ଷାଦାନ ସମୟରେ କୌଣସି ତଥ୍ୟ ଶିକ୍ଷାର୍ଥୀଙ୍କର ବୋଧଗମ୍ୟ ନହେଲେ ଶିକ୍ଷକ ତତ୍କ୍ଷଣାତ୍ ଶିକ୍ଷାର୍ଥୀଙ୍କର ସନ୍ଦେହ ଦୂର କରିବା ପାଇଁ ଯେଉଁ ପ୍ରଶ୍ନଟା ପଚାରି ଦିଅନ୍ତି, ତାକୁ କି ପ୍ରକାରର ପ୍ରଶ୍ନ କୁହାଯାଏ? ତ ତାକୁ ଆମେ ସ୍ୱାଭାବିକ ପ୍ରଶ୍ନ କହିବା, ହେଲା। ଚାଲ ଦେଖ, ତାପରେ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିଶାର୍ଥୀ ଶିକ୍ଷାର୍ଥୀମାନଙ୍କର ଗୋଟିଏ ଲକ୍ଷଣ ନୁହେଁ? କେଉଁଟା ଗୋଟେ ନୁହେଁ ନା ଏଠି ଆମର ଆନ୍ସର୍ କ'ଣ ହେଇଯିବ? ଦେଖ, ଆନ୍ସର୍ ହେଇଯିବ ଆମର କ'ଣ ନା ନୁହେଁ କେଉଁଟା ନା ଶ୍ରବଣ ମାଧ୍ୟମରେ ଶିକ୍ଷଣ, ହେଲା। ଏଇଟା କିଛି ନୁହେଁ ଏଠି। ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ମୂଲ୍ୟାୟନ ଦ୍ୱାରା ଶିକ୍ଷକମାନଙ୍କ ଶିକ୍ଷାଦାନ କୌଶଳ ପରିବର୍ତ୍ତନ ପାଇଁ ମାର୍ଗଦର୍ଶନ କରେ? ଏଇଟା ଆମେ ଜାଣିଛେ, ଗଠନମୂଳକ, ହେଲା, ଗଠନମୂଳକ, ଫର୍ମେଟିଭ୍। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ଉପାଦାନ ଅଟେ? କେଉଁଟା ଗୋଟେ ଶିକ୍ଷଣ କାର୍ଯ୍ୟର ଉପାଦାନ କେଉଁଟା ହେବ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ସବୁଗୁଡ଼ାକ, ହେଲା। ସବୁଗୁଡ଼ା ଗୋଟେ ଗୋଟେ ଉପାଦାନ। ତାପରେ ଦେଖ, ଥର୍ଣ୍ଡାଇକ୍ ବୁଦ୍ଧି ପରୀକ୍ଷଣ ପାଇଁ କେଉଁଠି ପ୍ରଚଳନ କରିଥିଲେ? ଥର୍ଣ୍ଡାଇକ୍ କ'ଣ ପ୍ରଚଳନ କରିଥିଲେ? ସେ ତ ସବୁଗୁଡ଼ା ପ୍ରଚଳନ କରିଥିଲେ, ହେଲା, ବାକ୍ୟ, ନିର୍ଦ୍ଦେଶାବଳୀ, ଶବ୍ଦ, ସବୁଗୁଡ଼ାକ, ହେଲା, ଉପରୋକ୍ତ ସମସ୍ତ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା ଅଟେ? ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା ଅଟେ? ତ ସେଟା ହେଲା ନମୁନା, ବୁଝିଲ? ତାପରେ ଦେଖ, କେଉଁ ତତ୍ତ୍ୱ ଉପରେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଆଧାରିତ? କେଉଁ ତତ୍ତ୍ୱ ଉପରେ, ହେଲା? ତ ଆମର କ'ଣ ହେଇଯିବ ଏଇଟା? ଏଇଟା ଆମର ହେଇଯିବ କ'ଣ ନା ଉପରୋକ୍ତ ସମସ୍ତ, ହେଲା। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ମତବାଦ ସହ ସମ୍ପର୍କିତ ନୁହେଁ? ପ୍ରସ୍ତୁତି, ଫଳାଫଳ, ଅଭ୍ୟାସ, କିନ୍ତୁ ଅନ୍ତର୍ଭୁକ୍ତ ନୁହେଁ, ତେଣୁକରି ଡି ହେଇଯିବ ଆନ୍ସର୍, ହେଲା। ତାପରେ ଦେଖ, ତାପରେ ଆଉ ଗୋଟେ ସେଟ୍ ଆରମ୍ଭ ହେଇଗଲା। ଦେଖ, କ'ଣ ଅଛି କ୍ୱେଶ୍ଚିନ୍ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ମନୋବିଜ୍ଞାନର ସର୍ବୋତ୍କୃଷ୍ଟ ଅର୍ଥ ରୂପରେ ବିବେଚନା କରାଯାଇଛି? କେଉଁଟାକୁ କରାଯାଇଛି ନା ଆଚରଣ ସମ୍ପର୍କୀୟ ବିଜ୍ଞାନ ହିଁ ମନୋବିଜ୍ଞାନ, ହେଲା। ତାପରେ ଦେଖ, ନିମ୍ନୋକ୍ତ ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁ ପ୍ରଶ୍ନର ଉତ୍ତର ସୁନିର୍ଦ୍ଦିଷ୍ଟ ଓ ଅନନ୍ୟ? ହେଲା। କେଉଁଟା ହେଇଯିବ ଆନ୍ସର୍ ନା ବସ୍ତୁନିଷ୍ଠ, ସୁନିର୍ଦ୍ଦିଷ୍ଟ ଆଉ ଅନନ୍ୟ। ନୂତନ ପାଠ ଶିଖିବାକୁ ଶିକ୍ଷାର୍ଥୀର କେତେ ସାମର୍ଥ୍ୟ ଅଛି, ତାହା କେଉଁ ପରୀକ୍ଷଣ ଦ୍ୱାରା ପରୀକ୍ଷା କରାଯାଇଥାଏ? ତ ସେଇଟା ଆମେ ଅଭିଯୋଗ୍ୟତା ପରୀକ୍ଷଣ ଦ୍ୱାରା ପରୀକ୍ଷା କରିକି ଜାଣିପାରିବା। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ଲୁମଙ୍କର ଶୈକ୍ଷିକ ଉଦ୍ଦେଶ୍ୟ ବର୍ଗୀକୃତ ତାଲିକାରେ ଅନ୍ତର୍ଭୁକ୍ତ ଅଟେ? କେଉଁଟା ଅଟେ? ଜ୍ଞାନବୋଧ ପ୍ରୟୋଗ, ସବୁଗୁଡ଼ାକ ହେଲା, ସବୁଗୁଡ଼ାକ। ତାପରେ ଦେଖ, ତାପରେ କ'ଣ ହେଇଯିବ ନା ପରିମାପ ପାଇଁ ବ୍ୟବହୃତ କୌଣସି ଏକକ ଦ୍ୱାରା କୌଣସି ବସ୍ତୁକୁ ବାରମ୍ବାର ମାପିଲେ ଯଦି ଫଳାଫଳ ସମାନ ମିଳେ, ତାହେଲେ ସେହି ଏକକର କେଉଁ ଗୁଣ ଅଛି ବୋଲି ଆମେ କହିବା? ମାନେ ଯେଉଁଟା ମାପିବୁ ପୁଣି ଆଉଥରେ, ତୁମେ ଗୋଟେ ପରୀକ୍ଷା କଲ ଆଜି 50 ମାର୍କର, ହେଲା, ତୁମେ ପିଲା ଦେଖିଲ 45 ହାଏଷ୍ଟ ଗଲା, ହେଲା, ତ ତାପରେ କ'ଣ ହେବ ନା ତୁମେ 7 ଦିନ ପରେ ଆଉ ଥରେ ଟେଷ୍ଟ କରିବ, ଦେଖିବ ସେଇ 45 ହିଁ ହାଏଷ୍ଟ ଯାଉଥିବ, ହେଲା। ତ ସେଇ ପ୍ରକାରର ଗୁଣ ଯଦି ଥିବ ଗୋଟେ ପରୀକ୍ଷାର, ତ ସେଟାକୁ ଆମେ କ'ଣ ବୋଲି କହିବା? ତ ସେଟାକୁ ଆମେ ରିଲାଏବିଲିଟି କହିବା ବା ବିଶ୍ୱସନୀୟତା, କନସିଷ୍ଟେନ୍ସି, ହେଲା, ଏଗୁଡ଼ା ସବୁ କହିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ନିପୁଣତା ହାସଲକୁ ପ୍ରଭାବିତ କରିବା ଉପାଦାନ ଅଟେ? କେଉଁଟା ଗୋଟେ ଉପାଦାନ ଅଟେ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ସବୁ ଗୁଡ଼ାକ, ହେଲା, ଉପରୋକ୍ତ ସମସ୍ତ। ତାପରେ ଦେଖ, ତାପରେ କ'ଣ ହେବ ଦେଖ ନା ତାପରେ ଅଛି ଶିକ୍ଷାର୍ଥୀମାନଙ୍କ ଫଳାଫଳ ଉପରେ ସେମାନଙ୍କୁ ଗ୍ରେଡ୍ ବା ଡିଭିଜନ୍ ଦେବା କେଉଁ ମୂଲ୍ୟାୟନ ଦ୍ୱାରା କରାଯାଇଥାଏ? କେଉଁ ମୂଲ୍ୟାୟନ? ଆମେ ଜାଣିଛେ ସମେଟିଭ୍ ଇଭାଲୁଏସନ୍, ହେଲା, ସମାପ୍ତି ସୂଚକ। ଏଇଟା ପୁଣି ଦେଲା ଜଣେ ପିଲାର, ଏଇଟା ଆମେ କରିଥିଲେ ବୋଧେ, ହେଲା, 110 ଆଉ 100 ବୟସ ଅଛି, ମାନସିକ ବୁଦ୍ଧିଆଙ୍କ ଦେଲା, ହେଲା, ଆଉ ମାନସିକ ବୟସ ଦେଲା, ତାହେଲେ ଶାରୀରିକ ବୟସ କେତେ ହେଇଯିବ ନା ଏଠି ଆମର ଆନ୍ସର୍ ହେଇଯିବ କେତେ ନା 11, ହେଲା। ହିସାବ କରିଦେବ ତୁମେ। ଜଣେ ବ୍ୟକ୍ତି ଡେଙ୍ଗା ହେଲା ବେଳେ ଆଉ ଜଣେ ଗେଡ଼ା ହୋଇଥାଏ, କେଉଁଠି ଏହା କେଉଁଠିକୁ ସୂଚାଉଛି? ତ ଏଇଟା ଅବଭିୟସଲି ଆମେ କ'ଣ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟକୁ ଦେଖାଉଛି ନା। କେତେକ ପ୍ରଶ୍ନର ଉତ୍ତର ସାଧାରଣତଃ ଗୋଟିଏ ଶବ୍ଦରେ ବା ଗୋଟିଏ ସଂଖ୍ୟାରେ ବା ବେଳେବେଳେ ଗୋଟିଏ ସଂକେତରେ ଦିଏ, ତ ସେଟାକୁ କ'ଣ କୁହାଯାଏ? ସେଭଳିଆ ଜିନିଷକୁ ଆମେ ବସ୍ତୁନିଷ୍ଠତା ବୋଲି କହିଥାଉ। ତାପରେ ଦେଖ, ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା ଏହା କେଉଁ କେଉଁ ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ? କେଉଁ ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ନା ଏଟା ଆମର ଆଦ୍ୟ ବାଲ୍ୟାବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ। ବିମୂର୍ତ୍ତ ସଂକାର୍ଯ୍ୟ ପର୍ଯ୍ୟାୟ କେଉଁ ଶାରୀରିକ ବିକାଶ ପର୍ଯ୍ୟାୟ ସହିତ ସମ୍ପର୍କିତ ଅଟେ? କେଉଁଟି ନା କୈଶୋରାବସ୍ଥା, ହେଲା। ତାପରେ ଦେଖ, ଶିକ୍ଷାର୍ଥୀର ଅଭିଜ୍ଞତା, ଆଗ୍ରହ, ସାମର୍ଥ୍ୟକୁ ଦୃଷ୍ଟିରେ ରଖି ଯେଉଁ ଶିକ୍ଷାଦାନ ଯୋଜନା ତିଆରି କରାଯାଏ, ତାହାକୁ ଶିକ୍ଷାର୍ଥୀ କୈନ୍ଦ୍ରିକ ବ୍ୟବସ୍ଥା କୁହାଯାଏ। ମାନକୀକୃତ ପରୀକ୍ଷଣ ତ୍ରୁଟି ଶୂନ୍ୟ ହେବା ପାଇଁ ନିମ୍ନୋକ୍ତ କ'ଣ କରାଯାଏ ନା ଏ ସବୁଗୁଡ଼ାକ କରାଯାଇଥାଏ। ତାପରେ ଦେଖ, ଶିକ୍ଷାର୍ଥୀ ଭାବ ବିନିମୟ ଦକ୍ଷତା ଜାଣିବା ପାଇଁ କେଉଁଟି ମୁଖ୍ୟତଃ ବ୍ୟବହାର କରାଯାଏ? ସେଟା ହେଲା ସାକ୍ଷାତକାର, ହେଲା, ସେଟା ହେଲା ସାକ୍ଷାତକାର। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବ୍ୟକ୍ତି ସାପେକ୍ଷ ପଦ୍ଧତି ଅଟେ? ବ୍ୟକ୍ତି ସାପେକ୍ଷ ପଦ୍ଧତି ବି ସେଇ ସାକ୍ଷାତକାର ହେବ। ଗୋଟେ ଦୁଇ ଦୁଇ ଥର ଲେଖିଦେଇଛି, ହେଲା, ସାକ୍ଷାତକାର ହିଁ ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? କେଉଁଟା ଗୋଟେ ଶିକ୍ଷଣର ସ୍ୱରୂପ ନୁହେଁ? ସେଟା ହେଲା ଉଚ୍ଚତା ବଢ଼ିବା, ଏଠି କିଛି ଶିକ୍ଷଣ ହେଉନି, ହେଲା। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣା ଅଟେ? କେଉଁଟା ଗୋଟେ ବାହ୍ୟ ଅଭିପ୍ରେରଣା? ତ ପ୍ରଶଂସା, ସ୍ୱୀକୃତି, ପୁରସ୍କାର, ଏ ସବୁଗୁଡ଼ା ଗୋଟେ ଗୋଟେ ବାହ୍ୟ ଅଭିପ୍ରେରଣା, ହେଲା। ଜଣେ ଶିକ୍ଷକ କେଉଁ ଦୁଇଟି ସଂଖ୍ୟାକୁ ମିଶାଇଲେ 8 ହେବ ବୋଲି ପଚାରିଲେ ଜଣେ ଚାରିରୁ ପାଞ୍ଚଟି ଉଦାହରଣ ଦେଲା, ଏହା ଛାତ୍ରର କି ପ୍ରକାରର ଚିନ୍ତନ? ଚାରିଟା ପାଞ୍ଚଟା ଆନ୍ସର୍ କହିଦେଲା, ତ ଏଟା ତାର କେନ୍ଦ୍ରାପସାରୀ, ହେଲା, ଚିନ୍ତନ ପ୍ରକ୍ରିୟା। ଗୁଣାତ୍ମକ ପରିମାଣାତ୍ମକ ପରିବର୍ତ୍ତନ ହିଁ ବିକାଶ, ଏହା କିଏ କହିଥିଲେ? ଏଇଟା କିଏ କହିଥିଲେ ନା ଏଟା ହରଲକ୍ କହିଥିଲେ। ତାପରେ ଦେଖ, ଯେଉଁ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଉପଲବ୍ଧି ସ୍ତର ସେମାନଙ୍କର ସ୍ୱାଭାବିକ କ୍ଷମତା ଅନୁପାତରେ କମ୍, ସେମାନଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଇପାରେ, ଏ ମତ କିଏ ଦେଇଥିଲେ? ଏ ମତଟା ଆମକୁ ଦେଇଥିଲେ କିଏ ନା ବାର୍ଟନ୍ ହଲ୍, ହେଲା। ଶିଶୁ ଯେତେବେଳେ ଶିକ୍ଷଣ ପାଇଁ ପ୍ରସ୍ତୁତ, ସେତେବେଳେ ଶିକ୍ଷଣ ଫଳପ୍ରଦ, ତ ଏଇଟା ଆମର କ'ଣ ପ୍ରସ୍ତୁତି ନିୟମ, ହେଲା, ଇଏଲ୍ ଥର୍ଣ୍ଡାଇକ୍। ତାପରେ ଦେଖ, ଶିକ୍ଷାଦାନ ଶିକ୍ଷଣ ଦୃଷ୍ଟିରୁ କେଉଁ କ୍ରମଟି ଆମର ଠିକ୍? ହେଲା, କେଉଁ କ୍ରମଟି ଠିକ୍? ଅପସନ୍ ଦେଖିକି କୁହ କେଉଁ କ୍ରମଟି ଠିକ୍। ନା ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା ଉଦ୍ଦେଶ୍ୟ ସ୍ଥିର କରିବ, ଶିକ୍ଷାଦାନ ଶିକ୍ଷଣ, ନୂତନ ଜ୍ଞାନ ଦେବ, ହେଲା, ନୂତନ ଜ୍ଞାନ ଆହରଣ, ତାପରେ ହେଲା ମୂଲ୍ୟାୟନ। ତାପରେ ଦେଖ, ସମୁଦାୟ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ ଶତକଡ଼ା କେତେ ପ୍ରତିଭାଶାଳୀ ଶିକ୍ଷାର୍ଥୀର ମାନେ ଶିକ୍ଷାର୍ଥୀ ଅଟନ୍ତି? କେତେ ଜଣ ଶିକ୍ଷାର୍ଥୀ ପ୍ରତିଭାଶାଳୀ ଅଟନ୍ତି ନା 3%ରୁ 5%, ହେଲା, ଗିଫ୍ଟେଡ୍ ଲର୍ଣ୍ଣର। ତାପରେ ଦେଖ, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣକୁ ସୁସଙ୍ଗତ କରିବା କେଉଁ ମୂଲ୍ୟାୟନ ଦ୍ୱାରା ସମ୍ଭବ ହୋଇଥାଏ? କେଉଁ ମୂଲ୍ୟାୟନ ଦ୍ୱାରା ସମ୍ଭବ ହୋଇଥାଏ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ ଗଠନମୂଳକ, ହେଲା। କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ? କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ ନା ସବୁଗୁଡ଼ାକ, ଶିକ୍ଷାର୍ଥୀ, ଶିକ୍ଷଣ ଉପକରଣ, ଶିକ୍ଷଣ ପରିବେଶ, ସବୁଗୁଡ଼ାକ ନିହାତି ଆବଶ୍ୟକ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବୁଦ୍ଧିର ଅର୍ଥକୁ ସୂଚାଉଛି? କେଉଁଟା ବୁଦ୍ଧିର ଅର୍ଥକୁ ସୂଚାଉଛି ନା ଏଟା ହେଇଯିବ ସବୁଗୁଡ଼ାକ, ହେଲା, ସମସ୍ୟା ସମାଧାନ ଦକ୍ଷତା, ଦ୍ରୁତ ଶିକ୍ଷଣ ପାଇଁ କ୍ଷମତା, ଅନୁଭୂତିରୁ ଶିକ୍ଷା ଲାଭ କରିବାର ସାମର୍ଥ୍ୟ, ସବୁଗୁଡ଼ାକ ବୁଝାଉଛି। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଦର୍ଶନ ଉପକରଣ ନୁହେଁ? କେଉଁଟା ଗୋଟେ ପ୍ରଦର୍ଶନ ଉପକରଣ ନୁହେଁ? ସେଟା ହେଇଯିବ ମଡେଲ। ହେଲା, ତାପରେ ଦେଖ, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ କେଉଁଠି ମୁଖ୍ୟ ଉପାଦାନ ଅଟେ? ତ ଏଠି ତ ସବୁଗୁଡ଼ା ନା। ଚାଲ, ଶିକ୍ଷଣ ତତ୍ତ୍ୱ ଉପସ୍ଥାପନା ପାଇଁ କିଏ ଗୋଟିଏ ମୂଷା ଉପରେ କିଏ ପରୀକ୍ଷା କରିଥିଲେ? ନା, ମୂଷା ଉପରେ ପରୀକ୍ଷା କରିଥିଲେ ଆମର କିଏ? ସ୍କିନର। ହେଲା, ବୁଝିହେଲା? ତାପରେ ଦେଖ, ଜଣେ ଶିକ୍ଷକ, ହେଲା, ବିଜ୍ଞାନରେ ଗୋଟିଏ ପରୀକ୍ଷଣ ପ୍ରସ୍ତୁତ କରି ଗୋଟିଏ ଦଳ ଛାତ୍ରଙ୍କୁ ପରୀକ୍ଷା କଲେ। ଏହାପରେ ଏକ ମାନକୀକୃତ ପରୀକ୍ଷଣ ଦ୍ୱାରା ସେହି ଛାତ୍ର ଦଳକୁ ପରୀକ୍ଷା କଲେ। ଉଭୟ ସେଟ୍ ନମ୍ବର ମଧ୍ୟରେ ସହ ସମ୍ବନ୍ଧ ନିର୍ଣ୍ଣୟ କରିବାକୁ ସହ ଶବ୍ଦାଙ୍କ R is equal to +0.82 ହେଲା। ଏଥିରୁ ସେ ପ୍ରସ୍ତୁତ କରିଥିବା ପରୀକ୍ଷଣ ସମ୍ବନ୍ଧରେ କ'ଣ ଜଣାଗଲା? କ'ଣ ଜଣାଗଲା? ନା, ଏଥିରୁ ସେ ଜାଣିବାକୁ ପାଇଲେ ଯେ ଏଇ ପରୀକ୍ଷଣଟା ଆମର ବୈଧ ହେଇଛି। ହେଲା, ଏହା ଏକ ବୈଧ ପରୀକ୍ଷଣ। ବୁଝିହେଲା? ତାପରେ ଦେଖ, ତାପରେ କ'ଣ ଅଛି ନା, ଉତ୍ତମ ପରୀକ୍ଷଣର କେଉଁଟି ଗୁଣ ନଥାଏ? କେଉଁଟା ଗୋଟେ ଗୁଣ ନଥାଏ? ନା, ଉତ୍ତମ ପରୀକ୍ଷଣର କେଉଁଟା ଗୋଟେ ଗୁଣ ହେବନି? କେଉଁଟା ଗୋଟେ ଗୁଣ ହେବନି? ନମନୀୟତା, ଫ୍ଲେକ୍ସିବିଲିଟି। ହେଲା, ଗୋଟେ ଗୁଣ ନଥାଏ। ଗୋଟିଏ ପରୀକ୍ଷଣ ଦଳେ ପିଲାଙ୍କୁ ଦୁଇଥର ଦିଆଗଲା। ଦେଖାଗଲା ଯେ ଉପଲବ୍ଧ ଦୁଇଟି ସେଟ୍ ପ୍ରାପ୍ତାଙ୍କ ମଧ୍ୟରେ ସହ ସମ୍ପର୍କ +0.94 ଅଛି। ସେଥିରୁ ପରୀକ୍ଷଣ ସମ୍ପର୍କରେ କ'ଣ ଜଣାପଡ଼ିବ? ସେଥିରୁ ଆମେ ପରୀକ୍ଷଣ ସମ୍ପର୍କରେ ଜଣାପଡ଼ିବ ଯେ ଏଇଟା ରିଲାଏବୁଲ୍। ସେଟା ଭ୍ୟାଲିଡ଼ ଥିଲା, ଏଇଟା ରିଲାଏବୁଲ୍। ହେଲା, ପରୀକ୍ଷଣ ବିଶ୍ୱସନୀୟ ଅଟେ। ତାପରେ ଦେଖ, ଜଣେ ଶିକ୍ଷକ 10ଟି ଗଣିତ ପ୍ରଶ୍ନ ପ୍ରସ୍ତୁତ କରି ଗୋଟିଏ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ଉପରେ ଭିନ୍ନ ଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପ୍ରତ୍ୟେକଙ୍କର ନମ୍ବର ପ୍ରାୟ ସ୍ଥିରତା ରହୁଛି। ଏହା ପ୍ରଶ୍ନ ପ୍ରସ୍ତୁତିର କେଉଁ ବୈଶିଷ୍ଟ୍ୟକୁ ସୂଚାଉଛି? ସ୍ଥିର ରହୁଛି ମାନେ ଏଇଟା କେଉଁଟାକୁ ସୂଚେଇବ? ବିଶ୍ୱସନୀୟତାକୁ ସୂଚେଇବ। ହେଲା, ଗୋଟିଏ ପ୍ରଶ୍ନକୁ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଥାଏ, ଯଦି ତାହା ହିଁ ମାନେ ସେଇ ଉଦ୍ଦେଶ୍ୟକୁ ସେ ମାପ କଲା, ତାହେଲେ ସେଇଟା କେଉଁ ଗୁଣକୁ ବୁଝେଇବ? ସେଇଟା ମୁଁ କହିଛି ବୈଧତା। ହେଲା, ଭ୍ୟାଲିଡ଼ିଟିକୁ ତୁମର ବୁଝେଇବ। ତାପରେ ଦେଖ, ଗୋଟିଏ ପରୀକ୍ଷାରେ ବିଶ୍ୱସନୀୟତା କିପରି ମାପ କରାଯିବ? କିପରି ମାପ କରାଯିବ? ଅପସନ୍ ଦେଖିକି କୁହ, କିପରି ମାପିବା? ନା, ଆମେ ଏକ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀ ଦଳକୁ ଦୁଇଥର ପରୀକ୍ଷା କରି ପ୍ରାପ୍ତାଙ୍କ ମଧ୍ୟରେ ସହ ସମ୍ପର୍କ ନିର୍ଣ୍ଣୟ କରିବା। ଯଦି ସେମ୍ ସେମ୍ ରହିବ, ତାହେଲେ ସେଇଟା ବିଶ୍ୱସନୀୟ। ପରୀକ୍ଷଣଟି ଯେଉଁ ଉଦ୍ଦେଶ୍ୟ ସାଧନ ପାଇଁ ପ୍ରସ୍ତୁତ କରାଯାଏ, ବାସ୍ତବରେ ଯଦି ପରୀକ୍ଷଣରେ ସଫଳ ହୁଏ, ତାହା ପରୀକ୍ଷଣଟିର କେଉଁ ଗୁଣ? ଏବେ କହିଗଲି, ଭ୍ୟାଲିଡ଼ିଟି ବା ବୈଧତା। କେଉଁଟି ନିର୍ଭରଯୋଗ୍ୟ ସ୍ୱରୂପ ନୁହେଁ? ହେଲା, କ'ଣ ଗୋଟେ ନିର୍ଭରଯୋଗ୍ୟ ସ୍ୱରୂପ ନୁହେଁ? ତ ସେଟା ଆମର ଆନ୍ସର୍ ହେଇଯିବ କ'ଣ ନା, ବିଭିନ୍ନ ଫଳାଫଳ ମଧ୍ୟରେ ସୁସଙ୍ଗତି ନଥାଏ, ଏଇଟା ଗୋଟେ ନୁହେଁ। ତାପରେ, ପରିମାପ ପାଇଁ ବ୍ୟବହୃତ କୌଣସି ଏକକ ଦ୍ୱାରା କୌଣସି ବସ୍ତୁକୁ ବାରମ୍ବାର ମାପିଲେ ଯଦି ଫଳାଫଳ ସମାନ ମିଳେ, ତାହେଲେ ସେହି ଏକକର କେଉଁ ଗୁଣ ଅଛି ବୋଲି ଧରାଯିବ? ତାହେଲେ ସେହି ଏକକର କେଉଁ ଗୁଣ ଅଛି ବୋଲି ଧରାଯିବ? ନା, ତାର ବିଶ୍ୱସନୀୟତା ଅଛି ବୋଲି ଧରିନେବା। ପ୍ରଶ୍ନ ଦେଖ କେତେ ବୁଲେଇକି ପଚାରୁଛି। କେତେକ ପ୍ରଶ୍ନର ଉତ୍ତର ସାଧାରଣତଃ ଗୋଟିଏ ଶବ୍ଦରେ ବା ଗୋଟିଏ ସଂଖ୍ୟାରେ ଦେଲାବେଳେ ଏଇଟା କ'ଣ? ବସ୍ତୁନିଷ୍ଠ। ଚାଲ, ପରୀକ୍ଷଣ ବା ସାଧନାଟି ଶ୍ରେଣୀ ଶିକ୍ଷକଙ୍କ ଦ୍ୱାରା ସଫଳ ଭାବେ ବ୍ୟବହୃତ ହୋଇପାରିଲେ ଏହା ପରୀକ୍ଷଣର କେଉଁ ଗୁଣ ଅଛି ବୋଲି କହିପାରିବା? ନା, ଏଇଟା ଆମେ କ'ଣ କହିପାରିବା? ନା, ବ୍ୟବହାର ଉପଯୋଗୀ ଗୁଣ ଅଛି ବୋଲି କହିପାରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୈଧତା ନିର୍ଦ୍ଧାରଣ ପଦ୍ଧତି ନୁହେଁ? ବୈଧତା ନିର୍ଦ୍ଧାରଣ କରିବାର ପଦ୍ଧତି ନୁହେଁ, ସେଇଟା ହେଲା ଯୁକ୍ତିସଙ୍ଗତ ସମତୁଲ୍ୟତା। ହେଲା, ପରୀକ୍ଷଣ ପାଇଁ ବ୍ୟବହୃତ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ହେଲେ କେଉଁ ଗୁଣକୁ ସୂଚେଇବ? କେଉଁ ଗୁଣକୁ ସୂଚେଇବ? ନା, ବସ୍ତୁନିଷ୍ଠତା। ହେଲା, ତାପରେ ଦେଖ, ପରୀକ୍ଷଣ ପାଇଁ ଅଧିକ ହେବା ଉଚିତ ନୁହେଁ। ପରୀକ୍ଷଣ ପାଇଁ ଅଧିକ ହେବା ଉଚିତ ନୁହେଁ, ଏହା ଏକ ଉତ୍ତମ ପରୀକ୍ଷଣର କେଉଁ ଗୁଣ ଅଟେ? ତ ଏଇଟା ତାର ବ୍ୟବହାରିକ ଉପଯୋଗିତା ଗୁଣ ଅଟେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବୈଧତାର ଏକ ପ୍ରକାର ନୁହେଁ? କେଉଁଟା ଗୋଟେ ବୈଧତାର ଏକ ପ୍ରକାର ନୁହେଁ? ସେଟା ହେଲା ଆପେକ୍ଷିକ। ହେଲା, ଗୋଟେ ତାର ନୁହେଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପରୀକ୍ଷଣର ନିର୍ଭରଯୋଗ୍ୟତା ନିର୍ଦ୍ଧାରଣ କରିବା ପଦ୍ଧତି ନୁହେଁ? କେଉଁଟା ନିର୍ଭରଯୋଗ୍ୟତା ନିର୍ଦ୍ଧାରଣ କରିବା ପଦ୍ଧତି ନୁହେଁ, କେଉଁଟା ପଚାରିଛି? ନା, ଏଠି ହେଇଯିବ ପରୀକ୍ଷଣକୁ ବିଶ୍ଳେଷଣ କରିବା। ତାପରେ ଦେଖ, ଗୋଟିଏ ପ୍ରଶ୍ନର ବିଶ୍ୱସନୀୟତା ନିମ୍ନୋକ୍ତ କେଉଁ ପଦ୍ଧତିରେ ମାପ କରାଯାଏ? କେଉଁ ପଦ୍ଧତିରେ ମାପ କରାଯାଏ? ନା, ଉପରୋକ୍ତ ସମସ୍ତ, ଏ ସବୁଗୁଡ଼ା ପଦ୍ଧତିରେ ମାପ କରାଯାଇଥାଏ। ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକର କେଉଁ ଗୁଣ ଥାଏ? କେଉଁ ଗୁଣ ଥାଏ? ନା, ଉପରୋକ୍ତ ସମସ୍ତ। ହେଲା, ସବୁଗୁଡ଼ା ଗୁଣ ଥିବ। ତାପରେ ଦେଖ, ନିମ୍ନଲିଖିତ କେଉଁଟି ବିଶ୍ୱସ୍ତତାର ସ୍ୱରୂପ ନୁହେଁ? କେଉଁଟା ଗୋଟେ ବିଶ୍ୱସ୍ତତାର ସ୍ୱରୂପ ନୁହେଁ? ନା, ବିଶ୍ୱସ୍ତତାକୁ ଏକ ଯଥାର୍ଥ ସର୍ତ୍ତ ଭାବରେ ଗ୍ରହଣ କରାଯାଏ, ଏଇଟା ତାର ସ୍ୱରୂପ ନୁହେଁ। ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବା ପାଇଁ କେଉଁ ମୂଲ୍ୟାଙ୍କନ କରାଯାଏ? ନା, ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବା ପାଇଁ ଆମେ କରିଥାଉ କ'ଣ? ସମାପ୍ତି ସୂଚକ। ଲାଷ୍ଟରେ ତୁମର ବାର୍ଷିକ ପରୀକ୍ଷା ହୁଏ ନା। ନିମ୍ନୋକ୍ତ କେଉଁ ପ୍ରଶ୍ନର ଉକ୍ତିକୁ କୌଣସି ସମ୍ଭାବନା ଉପରେ ଲେଖାଯାଏ ନାହିଁ? କେଉଁ କେଉଁ ପ୍ରଶ୍ନର ଉକ୍ତିକୁ ସମ୍ଭାବନା ଉପରେ ଲେଖାଯାଏ ନାହିଁ? ସେଟା ହେଲା ଦ୍ୱିବିକଳ୍ପ। ହେଲା। ତାପରେ ଦେଖ, ବିଶ୍ୱସ୍ତତା ପରିମାପର ସୁସଙ୍ଗତିକୁ ବୁଝାଏ। ଏହି ସଂଜ୍ଞା କିଏ ଦେଇଥିଲେ ନା, ଏହି ସଂଜ୍ଞା କିଏ ଦେଇଥିଲେ ନା ଗ୍ରୁନଲ୍ୟାଣ୍ଡ। ହେଲା, ଗ୍ରୁନଲ୍ୟାଣ୍ଡ ଦେଇଥିଲେ। ଦକ୍ଷତା ହାସଲ ପାଇଁ ନିମ୍ନୋକ୍ତ କେଉଁଟି ଜରୁରୀ? ଦକ୍ଷତା ହାସଲ ପାଇଁ ନିମ୍ନୋକ୍ତ ମଧ୍ୟରୁ ବାରମ୍ବାର ଅଭ୍ୟାସ କରିବାଟା ଜରୁରୀ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ ବିଶ୍ୱସ୍ତତାର ଅସୁବିଧା ନୁହେଁ, ତାହେଲେ ତାର ସୁବିଧା ତ କ'ଣ ହେଇଯିବ ଏଠି ଆନ୍ସର ନା, ଏଠି ଆମର ଆନ୍ସର ହେଇଯିବ ଦୁଇ ପରୀକ୍ଷା ସମୟରେ ଶିକ୍ଷାର୍ଥୀ ମାନସିକ ଅବସ୍ଥା ସମାନ ଥାଏ। ବୈଧତାକୁ ଇଂରାଜୀରେ କ'ଣ କୁହନ୍ତି? ଭ୍ୟାଲିଡିଟି କୁହନ୍ତି ନା ନାଇଁ? ପରୀକ୍ଷଣର ବୈଧତା ଅଛି ବୋଲି କେତେବେଳେ କୁହାଯିବ? କେତେବେଳେ କୁହାଯିବ ନା, ଯେତେବେଳେ ଉଦ୍ଦେଶ୍ୟ ସାଧନରେ ପରୀକ୍ଷଣ ସଫଳ ହେବ। ହେଲା। ତାପରେ ଦେଖ, ଗୋଟିଏ ପରୀକ୍ଷଣ କିମ୍ବା ମାପ ଉପକରଣଟି ନିଜର ବ୍ୟବହାରିକ ପରିସରରେ କେତେ ମାତ୍ରାରେ ଉଦ୍ଦେଶ୍ୟ ସାଧନ କରିପାରୁଛି ତାହାକୁ ବୈଧତା କୁହାଯାଏ। ଏହି ସଂଜ୍ଞାଟି କିଏ ଦେଇଥିଲେ? ଏହି ସଂଜ୍ଞାଟି ତୁମକୁ କିଏ ଦେଇଥିଲେ, ମାନେ ଆମକୁ କିଏ ଦେଇଥିଲେ ନା ସି ଭି ଗୁଡ୍ ଦେଇଥିଲେ। ହେଲା। ଗୋଟିଏ ପରୀକ୍ଷଣର ବୈଧତା ପରୀକ୍ଷଣଟି କ'ଣ ମାପେ ଏବଂ ଏହାକୁ କିପରି ଭଲ ଭାବରେ ସମ୍ପାଦନ କରିପାରୁଛି ସହିତ ସଂଶ୍ଳିଷ୍ଟ ଅଟେ। ନା ଏହି ମତଟି କାହାର? ଏହି ମତଟି ହେଇଯିବ କାହାର ହେଇଯିବ ନା, ଏହି ମତଟି ଆମର ହେଇଯିବ ଆନି ଆନାସ ଚେସି ଟେସି। ହେଲା, ଆନି ଆନାସ ଟେସି। ପରୀକ୍ଷଣ ବୈଧୀକରଣ ପ୍ରକ୍ରିୟାରେ ବିଭିନ୍ନ ପ୍ରକାର ପ୍ରମାଣ ଆବଶ୍ୟକ ହୋଇଥାଏ। ଏହି ପ୍ରମାଣ ଅନୁସାରେ ବୈଧତା କେତେ ପ୍ରକାରର? ବୈଧତା କେତେ ପ୍ରକାରର ନା 3 ପ୍ରକାରର। ହେଲା। ସମଗ୍ର ବିଷୟବସ୍ତୁ ଉପରେ ଆଧାରିତ ପରୀକ୍ଷଣରେ ଥିବା ପ୍ରଶ୍ନଗୁଡ଼ିକ କେତେ ପରିମାଣରେ ଉକ୍ତ ବିଷୟବସ୍ତୁର ପ୍ରତିନିଧିତ୍ୱ କରୁଛନ୍ତି ତାହାକୁ କେଉଁ ବୈଧତା କୁହାଯାଏ? ତାହାକୁ ଆମେ କେଉଁ ପ୍ରକାରର ବୈଧତା କହିବା ନା, ତାହାକୁ ଆମେ ଗଠନ ବୈଧତା ବୋଲି କହିବା। କୌଣସି ପରୀକ୍ଷଣରୁ ପ୍ରାପ୍ତ ଫଳାଙ୍କ ଗୁଡ଼ିକୁ ବିଚାର କରି ନିର୍ଦ୍ଦିଷ୍ଟ ଦିଗରେ ଭବିଷ୍ୟତର କୃତି ପୂର୍ବାନୁମାନ ପ୍ରକ୍ରିୟାକୁ କେଉଁ ବୈଧତା କୁହାଯାଏ? କେଉଁ କେଉଁ ବୈଧତା ଆମେ କହିବା ନା, ନିୟାମକ ବୈଧତା କହିବା। ତାପରେ ଦେଖ, 3ଟି ବୈଧତାର ସଂଜ୍ଞା ବି ତୁମେ ପାଇଗଲ। ପରୀକ୍ଷାର୍ଥୀମାନଙ୍କ ବିଷୟରେ ଉପଲବ୍ଧି ହେଉଥିବା ମୂଲ୍ୟବୋଧ ମାପ ସହିତ ପରୀକ୍ଷଣର ଫଳାଫଳକୁ ତୁଳନା କରି ବୈଧତା ନିରୂପଣ କରିବା ପ୍ରକ୍ରିୟାକୁ କେଉଁ ବୈଧତା କହିବା? ଗଠନ ଗଲା, ନିୟାମକ ଗଲା, ରହିଲା କୋଉଟା? ଆଧେୟ। ତେଣୁକରି ଆଧେୟ ହେଇଯିବ, ହଁ ନା ନାହିଁ? ଆଧେୟ ବୈଧତା ହେଲା। ଚାଲ, ତାପରେ ଦେଖ, ନିୟାମକ ବୈଧତା ନିର୍ଣ୍ଣୟ ପାଇଁ କେତୋଟି ପ୍ରଣାଳୀ ଅବଲମ୍ବନ କରାଯାଏ? ନିୟାମକ ବୈଧତା ଆକଳନ କରିବା ପାଇଁ କେତୋଟି ପ୍ରଣାଳୀ ବ୍ୟବହାର କରାଯାଏ ନା, 2ଟି ପ୍ରଣାଳୀ ବ୍ୟବହାର କରାଯାଇଥାଏ। କୌଣସି ପରୀକ୍ଷଣର ଫଳାଙ୍କ କେତେ ପରିମାଣରେ ପରୀକ୍ଷାର୍ଥୀମାନଙ୍କର ଭବିଷ୍ୟତ କୃତିକୁ ପୂର୍ବାନୁମାନ କରିପାରୁଥିବା ପ୍ରକ୍ରିୟାକୁ କେଉଁ ବୈଧତା କୁହାଯାଏ? ଏବେ ଆମେ କରିକି ଆସିଲେ, ହେଁ, କେଉଁ ବୈଧତା କୁହାଯିବ ନା, କ'ଣ କହିଲି ମୁଁ ଏବେ? କହିଲି ତୁମକୁ ନା, ପୂର୍ବାନୁମାନିତ। ହେଲା। ତାପରେ ଦେଖ, ପୂର୍ବାନୁମାନିତ ବୈଧତା କିପରି ନିର୍ଣ୍ଣୟ କରାଯାଏ? ପୂର୍ବାନୁମିତ ବୈଧତା କିପରି ନିର୍ଣ୍ଣୟ କରାଯାଏ? କିପରି ନିର୍ଣ୍ଣୟ କରାଯାଏ ନା, ପ୍ରବେଶିକା ପରୀକ୍ଷା ଫଳାଫଳ ଓ ପଢ଼ା ପରେ ଥିବା ପରୀକ୍ଷା ଫଳାଫଳକୁ ତୁଳନା କରି। ପରୀକ୍ଷଣର ଫଳାଫଳକୁ ତତ୍କାଳୀନ ସମୟରେ ସହଜରେ ଉପଲବ୍ଧ ହେଉଥିବା ମୂଲ୍ୟବୋଧ ମାପ ସହିତ ତୁଳନା କରିବା ପ୍ରକ୍ରିୟାକୁ କେଉଁ ବୈଧତା କୁହାଯାଏ? କେଉଁ ବୈଧତା କୁହାଯାଏ ନା, ଏଠି ଆମର ଆନ୍ସର ହେଇଯିବ ସମବର୍ତ୍ତୀ। ହେଲା। ତାପରେ ଦେଖ, ମନସ୍ତାତ୍ତ୍ୱିକ ଗୁଣାବଳୀ ପରିମାପ ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଥିବା ପରୀକ୍ଷଣଟି କେତେ ଦୂର ଉକ୍ତ ଗୁଣାବଳୀ ନିର୍ଦ୍ଧାରଣ କରିବା ଦିଗରେ ସମର୍ଥ ତାହା ନିର୍ଣ୍ଣୟ କରିବାକୁ କେଉଁ ବୈଧତା କୁହାଯାଏ? ତାହା ନିର୍ଣ୍ଣୟ କରିବାକୁ ଆମେ କହିବା ଗଠନମୂଳକ ବୈଧତା। ତାପରେ ଦେଖ, ବ୍ୟକ୍ତିଙ୍କର ସାଧୁତା ଗୁଣ ମାପିବା ପାଇଁ ପ୍ରସ୍ତୁତ ହୋଇଥିବା ପରୀକ୍ଷଣଟି କେତେ ଦୂର ସାଧୁତା ଗୁଣ ମାପି ପାରିଲା ତାହା ନିର୍ଣ୍ଣୟ କେଉଁ ବୈଧତା ଦ୍ୱାରା କରାଯାଇଥାଏ? ତାହା ନିର୍ଣ୍ଣୟ ଗଠନ ବୈଧତା ଦ୍ୱାରା କରାଯାଇଥାଏ। ତାପରେ ଦେଖ, କେଉଁଟି ବୈଧତା ନିର୍ଦ୍ଧାରଣ କ୍ଷେତ୍ରରେ ବ୍ୟବହୃତ ହୋଇଥାଏ? କେଉଁଟା ବ୍ୟବହୃତ ହୋଇଥାଏ ନା, ଉପରୋକ୍ତ ସମସ୍ତ। ହେଲା। ତାପରେ ଦେଖ, କେଉଁଟି କେଉଁ ଉପାଦାନଟି ବୈଧତାକୁ ପ୍ରଭାବିତ କରିଥାଏ? କେଉଁ ଉପାଦାନଟି ବୈଧତାକୁ ପ୍ରଭାବିତ କରିଥାଏ ନା, ଉପରୋକ୍ତ ସମସ୍ତ, ସବୁଗୁଡ଼ାକ ପ୍ରଭାବିତ କରିଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଦାନଟି ବୈଧତାକୁ ପ୍ରଭାବିତ କରିଥାଏ? ତ ଏଠି ବି ସବୁଗୁଡ଼ା। ତାହେଲେ ତୁମେ ଜାଣିଲ ନା ନାଇଁ, ବୈଧତାକୁ କିଏ କିଏ ସବୁ ପ୍ରଭାବିତ କରୁଛନ୍ତି ତୁମେ ଜାଣିଲ। ହେଲା। ତାପରେ ଦେଖ, ତାପରେ ତୁମର କ'ଣ ଅଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୈଧତା ନିରୂପଣ କରିବା ଉପାଦାନ ନୁହେଁ? କେଉଁଟା ନୁହେଁ ନା, ଏଠି ଆମର ଆନ୍ସର କ'ଣ ହେଇଯିବ ଦେଖ ନା, ଆନ୍ସର ହେଇଯିବ କେଉଁଟା ନୁହେଁ ପଚାରିଛି, ପରୀକ୍ଷା ପରିଚାଳନା ପ୍ରଣାଳୀ। ହେଲା, ଏଇଟା ନୁହେଁ। ତାପରେ ବିଶ୍ୱସ୍ତତାର ଅର୍ଥ କ'ଣ? ବିଶ୍ୱସ୍ତତାର ଅର୍ଥ କ'ଣ ବୋଲି ପଚାରିଛି। ବିଶ୍ୱସ୍ତତାର ଅର୍ଥ ହେଇଯିବ ସୁସଙ୍ଗତି। ହେଲା। ତାପରେ ଦେଖ, କୌଣସି ଏକକ ଦ୍ୱାରା ବାରମ୍ବାର କୌଣସି ବସ୍ତୁକୁ ମାପିଲେ ପ୍ରତିଥର ଫଳାଫଳ ଯଦି ସମାନ ରୁହେ ତାହେଲେ ତାର କେଉଁ ଗୁଣ ଅଛି? ବିଶ୍ୱସନୀୟତା ଗୁଣ ଅଛି ବୋଲି ଆମେ କହିପାରିବା। ହେଲା, ବିଶ୍ୱସନୀୟତା। ବିଶ୍ୱସ୍ତତା ମାପି ପରିମାପର ସୁସଙ୍ଗତିକୁ ସୂଚାଏ, ଏକଥା କିଏ କହିଥିଲେ? ଏକଥା କିଏ କହିଥିଲେ ନା ଉଭୟ ଏ ଆଣ୍ଡ ବି, ଗ୍ରୁନଲଣ୍ଡ ଆଉ ଲିନ୍ ମିଶିକି 2 ଜଣ କହିଥିଲେ। ନିମ୍ନଲିଖିତ ମଧ୍ୟରୁ ବିଶ୍ୱସ୍ତତାର ସ୍ୱରୂପ କେଉଁଟା? ହେଲା, ବିଶ୍ୱସ୍ତତାର ସ୍ୱରୂପ କେଉଁଟା? କେଉଁଟା ହେଇଯିବ ନା ଅପସନ୍ ଡି, ଉପରୋକ୍ତ ସମସ୍ତ। ଏ ସବୁଗୁଡ଼ା ତାର ସ୍ୱରୂପ। ତାପରେ ଦେଖ, ବିଶ୍ୱସ୍ତତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ହେଲା, କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାପରେ ଦେଖ, ପରୀକ୍ଷାର୍ଥୀମାନେ ରଖିଥିବା ବ୍ୟକ୍ତିଗତ ଲବ୍ଧାଙ୍କ ଗୁଡ଼ିକ ସେମାନଙ୍କର ପ୍ରକୃତ ଲବ୍ଧାଙ୍କ ଠାରୁ କେତେ ହୋଇପାରେ? କେତେ ହୋଇପାରେ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ? ଉଭୟ ଏ ଆଣ୍ଡ ବି, ମାନେ କମ୍ ହୋଇପାରେ ବା ବେଶୀ ବି ହେଇପାରେ। ନିମ୍ନଲିଖିତ ମଧ୍ୟରୁ କେଉଁ ପଦ୍ଧତିଟି ପରୀକ୍ଷଣର ଆପେକ୍ଷିକ ବିଶ୍ୱସ୍ତତା ନିର୍ଦ୍ଧାରଣ କରିବା ପାଇଁ ବ୍ୟବହୃତ ହୁଏ? କ'ଣ ହେଇଯିବ ଏଠି ଆନ୍ସର୍ ନା ଏଠି ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ। ପରୀକ୍ଷଣ ପୁନଃ ପରୀକ୍ଷଣ ପଦ୍ଧତି, ସମତୁଲ୍ୟ ଆକୃତି ପଦ୍ଧତି ଆଉ ଅର୍ଦ୍ଧକରଣ ପଦ୍ଧତି। ହେଲା, ଉପରୋକ୍ତ ସମସ୍ତ। ତାପରେ ଦେଖ, ପରୀକ୍ଷଣର ଆପେକ୍ଷିକ ବିଶ୍ୱସ୍ତତା ନିର୍ଦ୍ଧାରଣ କରିବା ପାଇଁ କେତେ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଉଛି? କେତେ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଉଛି ନା ଚାରି ପ୍ରକାରର। ହେଲା, ତାପରେ ଦେଖ, ସହସମ୍ବନ୍ଧ ସହଗର ଅନ୍ୟ ନାମ କ'ଣ? ସହସମ୍ବନ୍ଧ ସହଗର ଅନ୍ୟ ନାମ ହେଉଛି ବିଶ୍ୱସ୍ତତା ସହଗ। ହେଲା, ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱସ୍ତତା ନିର୍ଦ୍ଧାରଣ କରିବାର ଏକ ପଦ୍ଧତି? କେଉଁଟା ତାର ପଦ୍ଧତି ନା ସବୁଗୁଡ଼ା ଗୋଟେ ଗୋଟେ ତାର ପଦ୍ଧତି। କେତେଟା ପଦ୍ଧତି ବି ତାହେଲେ ତୁମେ ଜାଣିଲ। ଦେଖ, ନିମ୍ନୋକ୍ତ ମଧ୍ୟରୁ ପୁନଃ ପରି ପୁନଃ ପୁନଃ ମାନେ ପରୀକ୍ଷଣ ପୁନଃ ପରୀକ୍ଷଣ ପଦ୍ଧତିର ଗୋଟିଏ ଅସୁବିଧା ନୁହେଁ, ମାନେ ତାହେଲେ ସୁବିଧା କେଉଁଟା? ସୁବିଧା ହେଇଯିବ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ? ସମତୁଲ୍ୟ ପ୍ରଶ୍ନପତ୍ର ପ୍ରସ୍ତୁତ କରିବା ଏକ କଷ୍ଟସାଧ୍ୟ କାର୍ଯ୍ୟ, ଏଇଟା ତାର ଅସୁବିଧା ନୁହେଁ। ତାପରେ ଦେଖ, କେଉଁଟି ପ୍ରଶ୍ନପତ୍ରର ସମତୁଲ୍ୟ ପାଇଁ ଏକ ସର୍ତ୍ତ? କେଉଁଟା ତାର ସର୍ତ୍ତ ହେଇଯିବ ନା ଏଠି ଆମର ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ, ଏଇ ସବୁ ଗୁଡ଼ାକ। ହେଲା, ତାପରେ ଦେଖ, ପରୀକ୍ଷଣର ବିଶ୍ୱସ୍ତତା ନିର୍ଦ୍ଧାରଣ ପାଇଁ ବ୍ୟବହୃତ ସମତୁଲ୍ୟ ଆକୃତି ପଦ୍ଧତିରେ କ'ଣ କରାଯାଏ? କ'ଣ କରାଯାଏ ନା ଏଠି କ'ଣ କରାଯାଏ? ଉଭୟ ପରୀକ୍ଷଣର ବିଷୟବସ୍ତୁ ସମାନ ହେବ, ଏଇ କାମଟା କରାଯାଇଥାଏ। ହେଲା, ଦେଖ, ତୁମର ଏଇଟା କେତେଟା ମାନେ ଇଭାଲୁଏସନ୍ରେ ବି ବହୁତ ସାରା କ୍ୱେଶ୍ଚିନ୍ ଥିଲା। ତ ଆମେ ଏଠି ପେଡ଼ାଗୋଜିରେ ବହୁତ ସାରା କ୍ୱେଶ୍ଚିନ୍ ଡିସ୍କସ୍ କଲେ, ଯେଉଁଟାକି ତୁମେ ପ୍ରାକ୍ଟିସ୍ କର ଘରେ ବସିକି ଏବେ। ହେଲା, ଚାଲ ନେକ୍ସଟ କ୍ଲାସ୍ରେ ଦେଖା ହେବା। ଅଲ୍ the best ସମସ୍ତଙ୍କୁ, ବହୁତ ହି ଅଲ୍ the best, ବହୁତ ହି ଅଲ୍ the best. ହେଲା, ଏକ୍ଜାମ୍ରେ କ୍ୱାଲିଫାଇ କରିକି ମେସେଜ୍ ନିଶ୍ଚୟ କରିବ। ଟେଲିଗ୍ରାମରେ ଟିକେ ଜଏନ୍ ହେଇଯାଅ ବିଦ୍ୟା ଦର୍ଶନ ସର୍ଚ୍ଚ କରିକି। ଠିକ୍ ଅଛି, ଏକ୍ଜାମ୍ ମୁଣ୍ଡ ଉପରେ, କ୍ଲାସ୍ ସବୁ ଶେଷ ପର୍ଯ୍ୟନ୍ତ ଦେଖ।